ୟୁନିକ୍ ହେଉଛି ଗୋଟେ ନୂଆ ପିଲାଟେ ଦୁଇଟା ସେଟ୍ ପରଫର୍ମ କରିବା ଏତେ ସହଜ ନୁହଁ। ବଡ଼ ସ୍କ୍ରିନ୍ରେ ଗୋଟେ ବଡ଼ ଡିରେକ୍ଟର ଡିରେକ୍ଟ କରୁଛି। ତାପରେ ମୁଭି ହାଉସ୍ ବହୁତ ବଡ଼। ଏଇ ମୁଭି ହାଉସ୍ରେ ମୋର ସୌଭାଗ୍ୟ, ବାପା କରିଥିଲେ ତାଙ୍କ ମୁଭିସ୍, ମୁଁ ବି କରୁଛି ତାଙ୍କ ମୁଭିସ୍। ତେଣୁ ଭଗବାନ ଅଶେଷ ଧନ୍ୟବାଦ, ମୋତେ ବଞ୍ଚେଇକି ରଖିଛନ୍ତି ମୁଭିସ୍ କରିବା ପାଇଁ। ଆହୁରି ପୁଳେ ହଲ୍ ସେବା ଦରକାର। ଫିଲ୍ମ ହଲ୍ ସଂଖ୍ୟା ଯେତେ ଅଧିକା ହେବ ସେତେ ଭଲ, କାହିଁକିନା ଆପଣ ଯଦି ଆନ୍ଧ୍ରର ଗୋଟେ ପ୍ରୋଭିନ୍ସ ଦେଖିବେ, ଗୋଟେ ପ୍ରୋଭିନ୍ସରେ 300 ହଲ୍ସ, ଏଠି ଟୋଟାଲ୍ 80ଟା ହଲ୍ ଓଡ଼ିଶା ଷ୍ଟେଟ୍ରେ। ପ୍ରତିଦିନ ମହୁରତ ହେଉଛି, ପ୍ରତି ମାସରେ ଦୁଇଟା ଫିଲ୍ମ ଫ୍ଲୋର୍କୁ ଯାଉଛି, ଫିଲ୍ମ ଆସୁଛି। ହଁ, ଏହା ସ୍ମଲ୍ ଫିଲ୍ମ ଯେଉଁଗୁଡ଼ାକ ଚ୍ୟାନେଲରେ ବନ୍ଦ ହେଇଯାଇଛି, ଆଉ ଫିଲ୍ମସ୍ ଆସୁଛି। ବାକି ରିଲିଜିଂ କଥାଟା ସମସ୍ତେ ୱେଟ୍ କରିଛନ୍ତି ସମସ୍ତଙ୍କୁ, ଏବଂ କେହି ଚାହାନ୍ତିନି ଯେ ଗୋଟେ ର୍ୟାଟ୍ ରେସ୍ରେ ଯାଇକି ଜଣେ ଜିତୁ ଆଉ ସବୁ ହାରିଯାଆନ୍ତୁ। ତେଣୁ ସବୁ ବଛା ବଛି ହେଇକି ଆସୁଛନ୍ତି। ଅପସନ୍ ନାଇଁ, କ୍ରେଜ୍ ଆସୁଛି, କିନ୍ତୁ କଥା ହେଉଛି ଆମେ ପହଞ୍ଚି ପାରିବା ଦରକାର, ଆମର ମାର୍କେଟିଂ ଷ୍ଟ୍ରାଟେଜିଟା ଭଲ ହେବା ଦରକାର। ଏ ଭୁବନେଶ୍ୱର ଆଉ ଆଗ ଭଳି ନୁହଁ ନା, ମେଟ୍ରୋ ରେଟ୍ରୋ ସିଟି ହେଇଗଲାଣି, ଗୋଟେ ଲୋକ ଜାଣିପାରିବା ଦରକାର, ସେଇଟା ଗୋଟେ ଫ୍ୟାକ୍ଟର ରହୁଛି। ଏବଂ ଲୋକ ଆସୁଛନ୍ତି, ଆପଣ ଯଦି କମ୍ପ୍ଲିଟ୍ ଓଡ଼ିଆ ଥିଏଟର୍ସକୁ ଆସିବେ, ଓଡ଼ିଆ ଦର୍ଶକ ଆସୁଛନ୍ତି। ବାବୁସାନ ଆସନ୍ତି, ଅନୁଭବ ଆସନ୍ତି, ତ ଆପଣ ଛଡା ଆଜି କେହି ଆସିନାହାନ୍ତି। ସେମାନେ ତ ଫିଲ୍ମ ଏଇଟା ଆଜି ନାଇଁ, ଶୁଣନ୍ତୁ, ଏଇଟା ହେଉଛି ପ୍ରଡକ୍ସନ୍ ହାଉସ୍ର ତାଙ୍କର ପ୍ରିମିୟର, ଏଇଟା ସେମାନଙ୍କ ପିକ୍ଚର ଫିଲ୍ମ ନୁହଁ ନା। ତେଣୁ ସେମାନେ କାହିଁ ଆସିନାହାନ୍ତି ଏଇଟା ପଚାରିବାଟା ବି ଠିକ୍ ନୁହଁ। କଳାକାରମାନଙ୍କୁ ଟିକେ ସପୋର୍ଟ କରୁନାହାନ୍ତି କି ଯୋଉମାନେ ଅଛନ୍ତି? ନା, ତମେ ବୁଝିଲନି। ଏଇଟା ହେଉଛି ବା ତାଙ୍କ ପ୍ରିମିୟର, ମାନେ ଏଇ ଫିଲ୍ମର ପ୍ରିମିୟର। ଏଇ ଫିଲ୍ମର ପ୍ରିମିୟରରେ ଏଇ ଫିଲ୍ମରେ କାମ କରିଥିବା ସମସ୍ତ କାର୍ଯ୍ୟକର୍ତ୍ତା ଯେଉଁମାନେ ଯେଉଁ ଡିପାର୍ଟମେଣ୍ଟରେ ଅଛନ୍ତି, ସେମାନେ ଇନଭାଇଟେଡ୍। ଆପଣ ଆସିଥିଲେ ଆଜି? ନା, ମୁଁ ତ ଫିଲ୍ମର ପାର୍ଟ, ଯେହେତୁ ମୁଁ ଫିଲ୍ମରେ ଅଭିନୟ କରିଛି, ଡାକିଥିଲି ବୋଲି ଆସିଥିଲି। ସବୁ ଫିଲ୍ମରେ କ'ଣ ମୋତେ ଇନଭାଇଟ୍ କରନ୍ତି? ତା ତ ନୁହଁ ନା। ମେ ବି ତାଙ୍କ ପାଇଁ ଗୋଟେ ସେମିତି ସୁଯୋଗ କରିଥିବେ। ଆପଣ you are putting a wrong question to a wrong man, ବୁଝିଲା ନା? ସିଏ କାହିଁକି ଡାକିନି, କାହିଁକି ଡାକିନି, ୟାର ଆନ୍ସର ଦେବା ପାଇଁ ମୁଁ ନୁହଁ, ମୁଁ ଆପ୍ରୋପ୍ରିଏଟ୍ ଲୋକଟେ ନୁହଁ। ନା, ଆପଣ ଯେଉଁ ପଏଣ୍ଟଟା ମୁଁ ଆନ୍ସରେବଲ୍ ନୁହଁ ଆପଣ ପଚାରୁଛନ୍ତି, ସେଟା ଗୋଟେ ଡିଷ୍ଟ୍ରିବ୍ୟୁଟରକୁ ଠିଆଇକି ପଚାରନ୍ତୁ ଯେ ଆକ୍ଚୁଆଲି ପ୍ରୋବ୍ଲେମଟା କ'ଣ ହେଉଛି। ଆମେ କଳାକାରଟେ, ଆମେ ଏତେ ପାର୍ଟକୁ ଏଙ୍ଗେଲକୁ ଦେଖିବୁ ନା, ବୁଝିଲା କି? ସମସ୍ତେ ନୋନ୍, ବଟ୍ ତା ଭିତରେ ବି ହୁକଅପ୍ସ ଅଛି, ତା ଭିତରେ ଗୁଡ଼ାଏ ଫିଲ୍ମସ୍ ଅଛି। ଆମର ଏତେ ଫିଲ୍ମ ହଲ୍ସ ନାହିଁ, ସେଟା ଗୋଟେ କନଷ୍ଟ୍ରେଣ୍ଟ ଅଛି। ୟୁନିକ୍ ହେଉଛି ଗୋଟେ ନୂଆ ପିଲାଟେ ଦୁଇଟା ସେଟ୍ ପରଫର୍ମ କରିବା ଏତେ ସହଜ ନୁହଁ। ବଡ଼ ସ୍କ୍ରିନ୍ରେ ଗୋଟେ ବଡ଼ ଡିରେକ୍ଟର ଡିରେକ୍ଟ କରୁଛି। ତାପରେ ମୁଭି ହାଉସ୍ ବହୁତ ବଡ଼। ଏଇ ମୁଭି ହାଉସ୍ରେ ମୋର ସୌଭାଗ୍ୟ, ବାପା କରିଥିଲେ ତାଙ୍କ ମୁଭିସ୍, ମୁଁ ବି କରୁଛି ତାଙ୍କ ମୁଭିସ୍। ତେଣୁ ଭଗବାନ ଅଶେଷ ଧନ୍ୟବାଦ, ମୋତେ ବଞ୍ଚେଇକି ରଖିଛନ୍ତି ମୁଭିସ୍ କରିବା ପାଇଁ। ନ୍ୟୁନେସ୍ ହେଉଛି ଏହା, ଗୋଟେ କ୍ୟାରେକ୍ଟରଟେ ଦୁଇଟା ଫ୍ରେମ୍, ମାନେ ସାଙ୍ଗେ ସାଙ୍ଗେ ଫ୍ରେମ୍ ଯେତେବେଳେ ଚେଞ୍ଜ ହେଉଛି, ସେ ତା ଟୁଇଷ୍ଟ ଆଉ ଟର୍ନଟା ଚେଞ୍ଜ କରୁଛି ଗେଟଅପ୍ରେ ବି। ତେଣୁ ସେଟା ପରଫର୍ମ କରିବାଟା ବି ଡିଫିକଲ୍ଟ। ନୂଆ ହିସାବରେ ବହୁତ ଭଲ କରିଛି, ମୋର ବହୁତ ଆଶୀର୍ବାଦ ତା ପ୍ରତି। ଆଉ ଆମ ଆର୍ଟିଷ୍ଟ ଭିତରେ ହରିର କ୍ୟାରେକ୍ଟରଟି ସୁନ୍ଦର, ମୋ କ୍ୟାରେକ୍ଟର ଠିକ୍ ଅଛି, disco, everyone has done justice. Piyush ଟିକେ ହାଇପର ଲାଗୁଛି, ବଟ୍ ସେ କ୍ୟାରେକ୍ଟରଟା ସେୟା, ସେ ହାଇପର କ୍ୟାରେକ୍ଟରଟି ସିଏ, ଭେରି ରେୟାର କ୍ୟାରେକ୍ଟର ଏମିତି ଥାନ୍ତି। ଭଲ, ଦିଲ୍ଲୀପ ପଣ୍ଡାର is a very good attempt. Hall ସେଟା ଆର୍ଟିଷ୍ଟ କହିପାରିବନି ହଲ୍ ମିଳୁଛି କି ନ ମିଳୁନି, ସେଟା ତ ମୋର କିଛି ବକ୍ତବ୍ୟ ନାହିଁ ସେଇଥି ଉପରେ। ମେ ବି ଏଇଟା ଭଲ ଲାଗିଲେ ହଲ୍ ମିଳିପାରେ, ବା ସେମାନେ ଚାହିଁବେ ଯଦି ଅଧିକା ହଲ୍ ନେବାକୁ ନେଇପାରନ୍ତି। ଆଜିକାଲି ତ ହଲ୍କୁ ପ୍ରାୟୋରିଟି ଦେବା ପାଇଁ ଯେଉଁ ରେସ୍ଟା ଅଛି, ସେ ରେସ୍ରେ ଯିଏ ଜିତିଲା ସେ ହଲ୍ ପାଇଲା। ତେଣୁ ମୁଁ ବିଶେଷ ଭାବରେ ତା ବିଷୟରେ କିଛି କହିପାରିବିନି, ହଲ୍ କାହିଁକି ଫିଲ୍ମ କେଉଁଠି, ମାନେ ଫିଲ୍ମ ତ ମାନେ ପ୍ରତିଦିନ ମହୁରତ ହେଉଛି, ପ୍ରତି ମାସରେ ଦୁଇଟା ଫିଲ୍ମ ଫ୍ଲୋର୍କୁ ଯାଉଛି, ଫିଲ୍ମ ଆସୁଛି। ହଁ, ଏହା ସ୍ମଲ୍ ଫିଲ୍ମ ଯେଉଁଗୁଡ଼ାକ ଚ୍ୟାନେଲରେ ବନ୍ଦ ହେଇଯାଇଛି, ଆଉ ଫିଲ୍ମସ୍ ଆସୁଛି। ବାକି ରିଲିଜିଂ କଥାଟା ସମସ୍ତେ ୱେଟ୍ କରିଛନ୍ତି ସମସ୍ତଙ୍କୁ, ଏବଂ କେହି ଚାହାନ୍ତିନି ଯେ ଗୋଟେ ର୍ୟାଟ୍ ରେସ୍ରେ ଯାଇକି ଜଣେ ଜିତୁ ଆଉ ସବୁ ହାରିଯାଆନ୍ତୁ। ତେଣୁ ସବୁ ବଛା ବଛି ହେଇକି ଆସୁଛନ୍ତି। ଆଜିକାଲି ତ ହଲ୍କୁ ପ୍ରାୟୋରିଟି ଦେବା ପାଇଁ ଯେଉଁ ରେସ୍ଟା ଅଛି, ସେ ରେସ୍ରେ ଯିଏ ଜିତିଲା ସେ ହଲ୍ ପାଇଲା। ତେଣୁ ମୁଁ ବିଶେଷ ଭାବରେ ତା ବିଷୟରେ କିଛି କହିପାରିବିନି, ହଲ୍ କାହିଁକି ଅପସନ୍ ନାଇଁ, କ୍ରେଜ୍ ଆସୁଛି, କିନ୍ତୁ କଥା ହେଉଛି ଆମେ ପହଞ୍ଚି ପାରିବା ଦରକାର, ଆମର ମାର୍କେଟିଂ ଷ୍ଟ୍ରାଟେଜିଟା ଭଲ ହେବା ଦରକାର। ଏ ଭୁବନେଶ୍ୱର ଆଉ ଆଗ ଭଳି ନୁହଁ ନା, ମେଟ୍ରୋ ରେଟ୍ରୋ ସିଟି ହେଇଗଲାଣି, ଗୋଟେ ଲୋକ ଜାଣିପାରିବା ଦରକାର, ସେଇଟା ଗୋଟେ ଫ୍ୟାକ୍ଟର ରହୁଛି। ଏବଂ ଲୋକ ଆସୁଛନ୍ତି, ଆପଣ ଯଦି କମ୍ପ୍ଲିଟ୍ ଓଡ଼ିଆ ଥିଏଟର୍ସକୁ ଆସିବେ, ଓଡ଼ିଆ ଦର୍ଶକ ଆସୁଛନ୍ତି। ବାବୁସାନ ଆସନ୍ତି, ଅନୁଭବ ଆସନ୍ତି, ତ ଆପଣ ଛଡା ଆଜି କେହି ଆସିନାହାନ୍ତି। ସେମାନେ ତ ଫିଲ୍ମ ଏଇଟା ଆଜି ନାଇଁ, ଶୁଣନ୍ତୁ, ଏଇଟା ହେଉଛି ଏଇଟା ହେଉଛି ତ ଏକତା ନାହିଁ? ଏଇଟା ହେଉଛି ପ୍ରଡକ୍ସନ୍ ହାଉସ୍ର ତାଙ୍କର ପ୍ରିମିୟର। ଏଇଟା ସେମାନଙ୍କ ପିକ୍ଚର ଫିଲ୍ମ ନୁହଁ ନା, ତେଣୁ ସେମାନେ କାହିଁ ଆସିନାହାନ୍ତି ଏଇଟା ପଚାରିବାଟା ବି ଠିକ୍ ନୁହଁ। ବୁଝିଲା ନା? ସିଏ କାହିଁକି ଡାକିନି, I କାହିଁ ଡାକିନି, ୟାର ଆନ୍ସର୍ ଦେବା ପାଇଁ ମୁଁ ନୁହଁ, ମୁଁ ଆପ୍ରୋପ୍ରିଏଟ୍ ଲୋକଟେ ନୁହଁ। ଏଇ ଗୋଟେ ଅଲଗା ଧରଣର ମୁଭିଟିଏ, ଆଜିର ଜେନର ମୁଭି। ଏଥିରେ ଗୋଟେ ନୂଆ ପିଲାଟିକୁ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି, ଶୁଭମ, ବହୁତ ସୁନ୍ଦର କରିଛି। ଏଇ ମୁଭିର ଆପଣଙ୍କୁ କଣ ୟୁନିକ୍ ଲାଗିଲେ ସବୁ?